ଓଡ଼ିଶା ସରକାର ତାଙ୍କର କାଗଜପତ୍ର ରେଡି କରୁନାହାନ୍ତି, ସେ ଠିକ୍ ଢଙ୍ଗରେ ବିଷୟ ଉପସ୍ଥାପନ କରିପାରୁନାହାନ୍ତି, ତେଣୁ ମହାନଦୀ ପ୍ରସଙ୍ଗରେ ସମାଧାନ ହେଇପାରୁନି। ଓଡ଼ିଶା ସରକାର ଚାହୁଁଛନ୍ତି ଏଇଟା ଯଦି ସମାଧାନ ହେଇଯିବ ପୁଣି ଆମେ କେମିତି କରିବୁ, ସମାଧାନ ହେଇପାରୁନି ବୋଲି ସେ ପାଣି ଫାଣି ଢାଳିକିରି ମଝିରେ ମଝିରେ ଭୋଟ ଗୋଟେଇବେ, ପକ୍କା ରାଜନୀତି, ଏଥିରେ କି ସନ୍ଦେହ ଅଛି? ଓଡ଼ିଶା ସରକାର ସମାଧାନ କରିବାକୁ ଚାହୁଁନାହାନ୍ତି, ଆଙ୍କୁ କିଏ ମନା କରୁଛି ବ୍ୟାରେଜ କରିବା ପାଇଁ? ଏ ହୁଙ୍କାର ଛାଡ଼ୁଛନ୍ତି, ଏ କାହିଁ କରିପାରୁନାହାନ୍ତି? 25 ବର୍ଷ ଶାସନ କରିବା ପରେ ଗୋଟେ ସରକାର ଯଦି ଅନ୍ୟକୁ ଦୋଷ ଦେବ ତାହେଲେ ଦୟାର ପାତ୍ର ନୁହଁ।